ଚାନ୍ଦବାଲି ବ୍ଲକର ଛଅଟି ପଡ଼ା ଗ୍ରାମ ହେବ ଓ ରାଜସ୍ୱ ଗ୍ରାମ, ସେଥିପାଇଁ ଆରମ୍ଭ ହୋଇଛି ପ୍ରାଥମିକ ତଦନ୍ତ କାର୍ଯ୍ୟ। ଚାନ୍ଦବାଲି ତହସିଲଦାର, ଅତିରିକ୍ତ ତହସିଲଦାର, ରାଜସ୍ୱ ନିରୀକ୍ଷକମାନେ ଉକ୍ତ କାର୍ଯ୍ୟରେ ସାମିଲ ହୋଇଛନ୍ତି। ଖେରଙ୍ଗ ଗ୍ରାମ ପଞ୍ଚାୟତ ପଡ଼ା ଗ୍ରାମ ରାଉତ ସାହି ରାଜସ୍ୱ ଗ୍ରାମ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ପୂର୍ବରୁ ତଳବନ୍ଧ ରାଜସ୍ୱ ଗ୍ରାମ ସହ ଥିଲାବେଳେ ଅତିରିକ୍ତ ତହସିଲଦାର ପ୍ରଶାନ୍ତ ମହାରଣା, ରାଜସ୍ୱ ନିରୀକ୍ଷକ ଶୁଭଶ୍ରୀ ନାୟକ, ସରପଞ୍ଚ ଜିତେନ୍ଦ୍ର ବିଶ୍ୱାଳ ପ୍ରମୁଖ ରାଉତ ସାହିରେ ପହଞ୍ଚି ଏହାର ପରିସୀମା, ଲୋକସଂଖ୍ୟା ଆଦି ସମୀକ୍ଷା କରିବା ସହ ଲୋକମାନଙ୍କର ମତାମତ ନେଇଥିଲେ। ଏହି ପଡ଼ା ଗ୍ରାମରେ ଅଧିକାଂଶ ହରିଜନ ଲୋକ ବାସ କରନ୍ତି। ଅନ୍ୟ ଗ୍ରାମ ସହ ମିଶି ରହିଥିବାରୁ ଅଧିକାଂଶ ସରକାରୀ ସୁବିଧାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି। କମ୍ୟୁନିକେସନର କିଛି ଅସୁବିଧା ନଥିବା ବେଳେ, କୌଣସି ପ୍ରାକୃତିକ ପ୍ରତିବନ୍ଧକ ନଥିବା ବେଳେ ଗୋଟେ ଗାଁକୁ ଡିଭିଜନ କରାହେଉଛି, ଆମେ ଜାଣିନୁ। ଆମେ 70-75 ଭାଗ ରାଜସ୍ୱ ଗ୍ରାମ ହେଲେ ସେମାନେ ସମସ୍ତ ସୁବିଧା ସୁଯୋଗ ପାଇପାରିବେ, ସେଥିପାଇଁ ସେମାନେ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ମାତ୍ର ତଳବନ୍ଧ ଗ୍ରାମବାସୀମାନେ ପରିସୀମାରେ ଛୋଟ ଓ ଲୋକସଂଖ୍ୟା କମ୍ ଦର୍ଶାଇ ପ୍ରଶାସନ ଏପରି କାର୍ଯ୍ୟକୁ ବିରୋଧ କରିବା ସହ ଅତିରିକ୍ତ ତହସିଲଦାରଙ୍କୁ ଏକ ଦାୟୀପତ୍ର ପ୍ରଦାନ କରିଛନ୍ତି। ତଳବନ୍ଧ ମୌଜାକୁ ରାଜସ୍ୱ ଗ୍ରାମକୁ ଡିଭିଜନ କରିବା ପାଇଁ ତହସିଲଦାରଙ୍କ ତରଫରୁ ନୋଟିସ୍ କରାଯାଇଥିଲା, ଆମେ ଜାଣିନଥିଲୁ। ଆମେ ନୋଟିସ୍ ପାଇଲା ପରେ ଆମେ ଦୁଇଟି ସାହିର ଲୋକ, ଯେଉଁମାନେ କି ମୂଳ ମୌଜା ଏବଂ ମଝିର ଗୋଟେ ସାହି, ଆମେ ବିରୋଧ କରୁଛୁ। ଏହା ହେବା ଉଚିତ ନୁହେଁ। ଆମେ ଯେଉଁମାନେ ବିରୋଧ କରୁଛୁ, ଆମର ଜମି 80% ଜମି, ଆମ 70% ଲୋକଙ୍କର 80% ଜମି ଅଛି, ସେମାନେ ମାତ୍ର 25% ଲୋକ। ତାଙ୍କର ଜମି ମଧ୍ୟ 20% ଇଏ ରେଭିନ୍ୟୁ ମୌଜାରେ ଅଛି। ଆଉ ଯାତାୟାତ ପାଇଁ ସବୁ ପ୍ରକାର ସୁବିଧା ସରକାରୀ ରାସ୍ତା ଥିଲାବେଳେ ଏକୁ ଯେ କାହିଁକି ଡିଭିଜନ କରାହେଉଛି, ଆମେ ତା'ର ଉଦ୍ଦେଶ୍ୟ କିଛି ଜାଣିପାରୁନୁ। କିଛି ମନ୍ଦ ଲୋକଙ୍କର ଚିନ୍ତାଧାରା ନେଇକରି ଗାଁଟାକୁ ଡିଭିଜନ କରାହେଉଛି। ଏଣୁ ଆମେ ସମସ୍ତେ ଦୁଇ ସାହିର ଲୋକ ଆମେ ବିରୋଧ କରୁଛୁ ଯେ ଗାଁ ଡିଭିଜନ ନ କରାଯାଉ। ନା, ଏଇଟା ତ ହେଉଛି ଆମର ଗୋଟେ ହାମଲେଟ୍ ଭିଲେଜ୍ ସାର୍, ତଳବନ୍ଧର ମୂଳ ମୌଜା ରହିଛି ତଳବନ୍ଧ, ତଳବନ୍ଧର ଆମେ ହେଉଛୁ ହାମଲେଟ୍ ଭିଲେଜ୍। ତେଣୁ ହାମଲେଟ୍ ଭିଲେଜ୍ ହୋଇଥିବାରୁ ତେଣୁ ତଳବନ୍ଧର ଯାହା ସବୁ ସୁବିଧା ସୁଯୋଗ ଆସୁଛି ସରକାରଙ୍କ ତରଫରୁ, ସେଗୁଡ଼ାକ ଆଗେ ସେମାନେ ପାଉଛନ୍ତି, କିନ୍ତୁ ଆମେ ତା'ର କୌଣସି ଗନ୍ଧ ବି ପାଉ ନାହୁଁ। ତେଣୁ ଏହିପରି ଭାବରେ ବାରମ୍ବାର ଆମକୁ ସେମାନେ ଟର୍ଚର୍ କରୁଛନ୍ତି, ଯେ କି ଆପଣ ଦେଖିବେ ଯେ ତାଙ୍କ ଗାଁରେ ଗୋଟେ ସ୍କୁଲ ଥିଲାବେଳେ ଆମ ଗାଁରେ ସ୍କୁଲ ନଥିଲା, ବିଷ୍ଣୁ ସେଠୀ ଅମଳରେ ଆମେ ବହୁତ ଚେଷ୍ଟା କରିକି ପାଇଲୁ। ତାପରେ ମଧ୍ୟ ଇଲେକ୍ଟ୍ରି ଆମ ଗାଁରେ ନଥିଲା, ବା ତାଙ୍କୁ ଯେତେବେଳେ ଇଲେକ୍ଟ୍ରି ହୋଇଗଲା ତଳବନ୍ଧ, ତେଣୁ ଆମେ ସେତେବେଳେ ଯେତେବେଳେ ଯାଇକି ଇଲେକ୍ଟ୍ରି ଅଫିସ୍ର କମ୍ପ୍ଲେନ୍ କଲୁ, ଯେ ସେମାନେ ଆମକୁ ଦେଖେଇଲେ ପେପର୍ର ଯେ କି ତଳବନ୍ଧ ଇଲେକ୍ଟ୍ରିଫାଏଡ଼୍। କେତେ ଗ୍ରାମ ହେବାର ଆମର 100-100 ଆବଶ୍ୟକତା ରହିଛି, କାରଣ ଆମର ଗାଁ ନଥିବାରୁ ବା ଆମେ ସ୍ୱତନ୍ତ୍ର କ'ଣ ରାଜସ୍ୱ ଗ୍ରାମ ହୋଇନଥିବାରୁ, ତେଣୁ ଆମ ଗାଁକୁ ଏପର୍ଯ୍ୟନ୍ତ ରାସ୍ତା ଖଣ୍ଡିଏ ବି ନାହିଁ। ଆମେ ଯେଉଁ ରାସ୍ତାରେ ଯିବା ଆସିବା କରୁଛୁ, ତାହା ହେଉଛି ଜଣଙ୍କର ପ୍ରାଇଭେଟ୍ ଲ୍ୟାଣ୍ଡ ବି ଦେଇକି ଯାଉଛୁ, ଏବଂ ସେ ସମୟରେ ମଧ୍ୟ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ତାପରେ ମଧ୍ୟ ବନ୍ୟା ବାତ୍ୟା ଏସବୁ ହେଲେ ଯେଉଁ ସରକାରଙ୍କର ସୁବିଧା ସୁଯୋଗ, ତେଣୁ ଆମେ ଏପଟର, କାରଣ ଆମର ମୂଳ ଗାଁରୁ ଆମେ ହେଉଛୁ 1700 ମିଟର ଦୂରର ହୋଇଥିବାରୁ, ତେଣୁ ଆମ ପାଖକୁ ସେମାନେ ଆସୁନାହାନ୍ତି କି ସରକାର ବାବୁମାନଙ୍କର କୌଣସି ଦେଖା ଦର୍ଶନ ଆମର ମିଳୁନାହିଁ। ଗାଁର 700 ଲୋକ ଆଜ୍ଞା, 80 ଘର, 40 ଘର ହରିଜନ, 40 ଘର ସବର୍ଣ୍ଣ, ତେଣୁ ଆମେ କୌଣସି ପ୍ରକାର ସୁବିଧା ଆମ ଗାଁକୁ କିଛି ଆମେ ପାଇପାରୁ ନାହୁଁ। ବହୁତ ଦିନ ହେଲା, ସ୍ୱାଧୀନତା 75 ବର୍ଷ ମଧ୍ୟରେ ବି ଆମେ କୌଣସି ଆମର ନିଜର ସ୍ୱାଧୀନତା ବି କିଛି ଆମେ ନାହିଁ। ତେଣୁ ଆମେ ଚାହୁଁଛୁ ଆମ ଗାଁକୁ ଯେଉଁ ସରକାରଙ୍କର ଅନୁଦାନ ଆସିଛି, ସେଇ ସରକାରଙ୍କର ଅନୁଦାନ ଆମକୁ ପ୍ରାପ୍ତ ହେଉ। ଆମେ ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ବାସ୍ତବ ଟିଭି।